ଜୟ ଜଗନ୍ନାଥ, ନମସ୍କାର। ମୁଁ ଏବେ ଯେଉଁ କଥାଟି କହିବି, ଗୋଟେ ରିଏଲ୍ ସତ କଥା କହିବି। ଜଣଙ୍କ ଲାଇଫ୍ରେ ଏମିତି ଘଟଣା ଘଟିଛି, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ତ 15 ବର୍ଷ ପୂର୍ବରୁ ଗୋଟେ ଶୋ ଦେଉଥିଲା, ସଚ୍ କା ସାମ୍ନା। ସେ ଶୋରେ ସେ ଚେୟାରରେ ବସିବେ, ତାଙ୍କୁ ପଚରାଯିବ, ସେ ଯେତେ ସତ କଥା କହିବେ ସେତେ ପଇସା ଜିତିବେ, ଆଉ ଯଦି ମିଛ କଥା କହିବେ, ଧରା ପଡ଼ିଯିବେ, ସେ ହାରିଯିବେ। ତ କିଛି ଦିନ ପରେ ସେ ଶୋକୁ ବ୍ୟାନ୍ କରାଗଲା। ଏଇଥିପାଇଁ ବ୍ୟାନ୍ କରାଗଲା, ସେ ଶୋରେ କାହା ହଜବ୍ୟାଣ୍ଡ, କାହା ୱାଇଫ୍ ସବୁ ଏମିତି ଯାଆନ୍ତି, ତାଙ୍କୁ ପଚରାଯିବ ନେଗେଟିଭ୍ କୋଶ୍ଚିନ୍, ତୁମେ ତୁମ ହଜବ୍ୟାଣ୍ଡ ଛାଡ଼ିକି ଆଉ କାହା ସହିତ ସମ୍ପର୍କ ରଖିଛ? ତାଙ୍କୁ ପଚାରିବ, ତୁମ ସ୍ତ୍ରୀଙ୍କ ଛଡ଼ା ତୁମେ ଆଉ କାହା ସହିତ ସମ୍ପର୍କ? ଏମିତିଆ କୋଶ୍ଚିନ୍ ପାଇଁ କେତେ ଜଣଙ୍କ ଲାଇଫ୍ ବି ବର୍ବାଦ ହେଇଯାଇଛି, କିଏ କାହାକୁ ଡିଭୋର୍ସ ଦେଇଯାଇଛି ପଛରେ ଏ କଥା ସବୁ ଜାଣିଲା ପରେ। ତ ସେଥିପାଇଁ ସେ ଶୋକୁ ବ୍ୟାନ୍ କରାଗଲା। ତ ସେ ଶୋକୁ ଏମିତି ଜଣେ ଝିଅ ଆସିଥିଲେ, ସେ ତାଙ୍କ ଲାଇଫ୍ର ସବୁ ସତ ଘଟଣା କହିଲେ। ସେ ତାଙ୍କ ଯାହାକୁ ମ୍ୟାରେଜ୍ କଲେ, ତାଙ୍କର ଭଲ ପାଇବା 5 ବର୍ଷ ହେଇଥିଲା। 5 ବର୍ଷ ପରେ ଦୁଇ ଜଣଙ୍କର ମ୍ୟାରେଜ୍ ହେଲା। ତ ମ୍ୟାରେଜ୍ ହେଇକି ସାଙ୍ଗ ହେଇକି ରହିଲେ। ତ ବର୍ଷେ ପରେ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେବାକୁ ଲାଗିଲେ। ତାଙ୍କୁ ସବୁବେଳେ ସନ୍ଦେହ କଲେ। କହିଲେ, ତୁ ଆ ସାଙ୍ଗରେ କାହିଁ ଫୋନ୍ରେ ଗପୁଛୁ? ମୋ ସାଙ୍ଗ ଯିଏ ଆସୁଛି, ତୁ କାହିଁ ତା ସହିତ ଫୋନ୍ରେ ଗପୁଛୁ? ତୁ ଏଠିକି କାହିଁ ବୁଲିବାକୁ ଯାଉଛୁ? ତ ସବୁବେଳେ ଏମିତି ଟିକେ ଟିକେ କଥାରେ ତାଙ୍କ ଉପରେ ରାଗିଲେ, ସନ୍ଦେହ କଲେ, ତାଙ୍କ ସ୍ତ୍ରୀକି ବି ମାରିଲେ। ତାଙ୍କୁ ବହୁତ ଖରାପ ଲାଗିଲା। ସେ ଯେତେ ବି ବୁଝିଲେ, ତାଙ୍କ ସ୍ୱାମୀ ବୁଝିଲେନି। ଦିନେ ତାଙ୍କ ସ୍ତ୍ରୀ କହିଲେ ତାଙ୍କ ସ୍ୱାମୀକି, ତମେ ଏତେ ଭୁଲ କରୁଛ, ତମେ ଏତେ କ'ଣ କୁଆଡ଼େ ଯାଉଛ, ରାତିରେ ଆସୁଛ, ମୁଁ କେବେ ସନ୍ଦେହ କରିଛି? କେବେ ପଚାରିଛି? କିନ୍ତୁ ମୁଁ କିଛି ବି କରିନି, ତମେ ମୋତେ ସବୁବେଳେ ସନ୍ଦେହ କରୁଛ, ମାରୁଛ, ନିର୍ଯାତନା ଦେଉଛ, ଏସବୁ ତୁମକୁ ଭଲ ଲାଗୁଛି? ତ କିନ୍ତୁ ତାଙ୍କ ସ୍ୱାମୀ କିଛି ଶୁଣିଲେନି। କହିଲେ, ମୁଁ ତୋତେ ଡିଭୋର୍ସ ଦେବି। ତାଙ୍କ ଗୋଟାଏ ମାଇଣ୍ଡରେ ରହିଗଲା ଯେ ତୁ ସନ୍ଦେହ କାମ କରୁଛୁ। ତାଙ୍କ ସ୍ତ୍ରୀକି ତାଙ୍କର ପୁରା ସନ୍ଦେହ ହେଇଗଲା। ତ ତାଙ୍କ ସ୍ତ୍ରୀକି ସେ ବିଦା କରିଦେଲେ। କହିଲେ, ତୁ ଘରକୁ ପଳା। ତାଙ୍କ ସ୍ତ୍ରୀ ତାଙ୍କ ବାପ ଘରକୁ ଗଲା। ତ ତାଙ୍କ ବାପ ଘରକୁ ଗଲା ପରେ ସେ ଯେତେ ଥର ତାଙ୍କ ସ୍ୱାମୀକି ଫୋନ୍ କରନ୍ତି, ତାଙ୍କ ସ୍ୱାମୀ କେବେ ଫୋନ୍ ଉଠାନ୍ତିନି, ତାଙ୍କୁ ବ୍ଲକ୍ କରିଦେଲେ। ପାଖାପାଖି ବର୍ଷେ 2 ବର୍ଷ ହେଇଗଲା। ତାଙ୍କ ସ୍ତ୍ରୀ କ'ଣ କରିବେ? ସେ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଲାଗିଲେ। କହିଲେ, ଆଙ୍କୁ ଆଉ ମୁଁ ବୁଝେଇ ପାରିବିନି। ତ ତାଙ୍କ ମନକୁ ପରିବର୍ତ୍ତନ କରିବା ପାଇଁ ସିଏ କ'ଣ, ତାଙ୍କ ସ୍ୱାମୀକି ଜଣାଇବା ପାଇଁ ସେ ଚେଷ୍ଟା କଲେ। ସେ ଜାଣିଲେ ଗୋଟେ ସଚ୍ କା ସାମ୍ନା ଶୋ ହେଉଛି, ସେଠି ଯିଏ ଯାହାକୁ ଯେତେ ସତ କଥା ପଚାରିବ, ଯେତେ ଯିଏ ଯେତେ ସତ କଥା କହିବ, ସେତେ ପଇସା ଜିତିବ। ସେ ବହୁତ ଚେଷ୍ଟା କରିକି ସେ ଶୋକୁ ଆସିଲେ। ଶୋକୁ ଆସିଲା ପରେ ସେ ଶୋରେ ସେ କହିଥିଲେ, ମୋ ସ୍ୱାମୀକି ଇନଭାଇଟ୍ କରନ୍ତୁ। ତ ତାଙ୍କ ସ୍ୱାମୀକି ବି ଇନଭାଇଟ୍ କରାଗଲା। ତାଙ୍କ ସ୍ୱାମୀ ସେ ଶୋକୁ ଆସିଥିଲେ, ତାଙ୍କ ବନ୍ଧୁବାନ୍ଧବ ବି ସେ ଶୋକୁ ଆସିଥିଲେ। ସେ ଶୋରେ ସେ ଚେୟାରରେ ବସିଲେ। ତାଙ୍କୁ ଯେତେ ସବୁ କଥା ପଚରାଲା, ସେ ସବୁ ସତ କଥା କହିଗଲେ ତାଙ୍କ ଲାଇଫ୍ର। ପାଖାପାଖି ସେତେବେଳକୁ ସେ 1,80,000 ପାଖାପାଖି ଜିତି ସାରିଲେଣି। 5 ନମ୍ବର କୋଶ୍ଚିନ୍ ତାକୁ ପଚରା ହେଇଥିଲା, ତମେ ତମ ଲାଇଫ୍ରେ ତମ ସ୍ୱାମୀଙ୍କ ଛଡ଼ା ଆଉ କାହା ସହିତ ଶାରୀରିକ ସମ୍ପର୍କ ରଖିଛ କି? ସିଏ କହିଲେ, ନା। ତାପରେ କୋଶ୍ଚିନ୍ ଆନ୍ସର୍ ଆସିଲା, ଇଏ ଯାହା କହୁଛନ୍ତି ସତ କଥା କହୁଛନ୍ତି। ତାର ମାନେ ସେ ତାଙ୍କ ସ୍ୱାମୀଙ୍କ ଛଡ଼ା ଆଉ କାହା ସହିତ ଖରାପ ସମ୍ପର୍କ ରଖିନାହାନ୍ତି। ତ ତାଙ୍କ ସ୍ୱାମୀ ସେଇ ସନ୍ଦେହ ପାଇଁ ତାଙ୍କୁ ଘରୁ ବାହାର କରିଦେଇଥିଲେ। ତାଙ୍କ ସ୍ୱାମୀ ସାଙ୍ଗେ ସାଙ୍ଗେ ଠିଆ ହେଇଗଲେ, ଆଉ ସେ ଝିଅ ସେ ଚେୟାରରୁ ବି ଉଠିଗଲେ। କହିଲେ, ମୁଁ ଆଉ ଖେଳିବିନି। ତ ଯିଏ ପଚାରୁଥିଲେ କହିଲେ, କ'ଣ ପାଇଁ? ତୁମେ ତ ମାନେ ଏତେ ପଇସା ଜିତିଲେଣି, ଖେଳିବନି କାହିଁ? ନା, ମୁଁ ଏଠି ପଇସା ଜିତିବାକୁ ଆସିନଥିଲି। ମୁଁ କେବଳ ଏଇ କୋଶ୍ଚିନ୍ର ଆନ୍ସର୍ ଦେବି, ଆଉ ମୋ ଆନ୍ସର୍ଟା ସତ ହେବ, ଆଉ ମୋ ସ୍ୱାମୀ ଜାଣିବେ। ମୁଁ ସେଇଥିପାଇଁ ଏଇଠିକି ଆସିଥିଲି। ଆଉ ମୁଁ ଯେତିକି ପଇସା ଜିତିଛି, ସେ ପଇସା ମୁଁ ଅନାଥ ଆଶ୍ରମକୁ ଦେଇଦିଅନ୍ତୁ। ତାଙ୍କ ସ୍ୱାମୀ ତାଙ୍କ ପାଖକୁ ଆସିଲେ, କାନ୍ଦି ପକାଇଲେ ଆଉ ଭୁଲ ମାଗିଲେ। କହିଲେ, ମୋର ଯାହା ହେଇଛି ମୋର ଭୁଲ ହେଇଛି। ମୁଁ ତୁମକୁ କେତେ ବର୍ଷ ହେଲା ଟର୍ଚର୍ କରୁଥିଲି, ନିର୍ଯାତନା ଦେଉଥିଲି, ସନ୍ଦେହ କରୁଥିଲି। ମୁଁ କିନ୍ତୁ ଜାଣିନଥିଲି ତୁମେ ଏତେ ଭଲ ବୋଲି। ମୋର ଭୁଲ ହେଇଯାଇଛି। ତାଙ୍କୁ ଭୁଲ ମାଗିଲେ। ତାଙ୍କ ସ୍ତ୍ରୀ କହିଲେ, ତୁମେ ଏଇ ଭୁଲ ପାଇଁ ମୋତେ ଘରୁ ବିଦା କରିଦେଲ ଯେ ମୁଁ ଖରାପ। ତ ମୁଁ ତୁମକୁ ଏତେ ବୁଝେଇଲି, ମୁଁ କିଛି ବି କରିନି, କିଛି ମୁଁ ଖାଲି ଏଇ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ, ତୁମକୁ ଜଣାଇବା ପାଇଁ ମୁଁ କେତେ ଭଲ କେତେ ଖରାପ, ମୁଁ ସେଇଥିପାଇଁ ବହୁତ ଚେଷ୍ଟା କରି ଏଠି ଆସିଲି। ଏବେ ତୁମେ ଜାଣିଲ ମୁଁ ଭଲ କି ଖରାପ, ଆଉ ତୁମେ ମୋତେ ବାହାର କରିଦେଇଛ ଘରୁ। ମୋର ତୁମ ସହିତ ରହିବାର ନାହିଁ କି ତୁମ ସହିତ ଯିବାର ନାହିଁ। ତାଙ୍କ ସ୍ୱାମୀ କହିଲେ, ମୁଁ ତୁମକୁ ଡିଭୋର୍ସ କଥା ଉଠେଇଛି, ମୋର ଭୁଲ ହେଇଛି, ଏବେ ତୁମେ ମୋ ସହିତ ଚାଲ। ତାଙ୍କ ସ୍ତ୍ରୀ କହିଲେ, ମୁଁ ତୁମ ସହିତ ଯିବି, କିନ୍ତୁ ଗୋଟିଏ ସର୍ତ୍ତରେ। ତାଙ୍କ ସ୍ୱାମୀ କହିଲେ, କ'ଣ? ନା, ମୁଁ ଯେଉଁ ଚେୟାରରେ ବସିଲି, ମୋତେ କୋଶ୍ଚିନ୍ ପଚରା ହେଲା, ତୁମେ ତୁମ ସ୍ୱାମୀଙ୍କ ଛଡ଼ା ଆଉ କାହା ସହିତ ଶାରୀରିକ ସମ୍ପର୍କ ରଖିଛ କି? ମୁଁ କହିଲି ନା, ସେଇଟା ସତ ହେଲା। ତୁମେ ସେ ଚେୟାରରେ ଥରେ ବସ, ତୁମକୁ ପଚରାଯିବ, ତୁମେ ତୁମ ସ୍ତ୍ରୀଙ୍କ ଛଡ଼ା ଆଉ କାହା ସହିତ ଶାରୀରିକ ସମ୍ପର୍କ ରଖିଛ କି? ତୁମେ ଯଦି କହିବ ନା, ତୁମ କଥାଟା ସତ ହେବ, ମୁଁ ସାରା ଜୀବନ ପାଇଁ ତୁମ ସହିତ ଖୁସି ରହିବି, ଆଉ ମୁଁ ତୁମକୁ ଭୁଲ ହିଁ ମାଗିବି ଯେ ତୁମକୁ ମୁଁ ସନ୍ଦେହ କରୁଥିଲି ବୋଲି। କିନ୍ତୁ ତାଙ୍କ ସ୍ୱାମୀ ଗଲେନି। ତାଙ୍କ ସ୍ତ୍ରୀ କହିଲେ, ମୁଁ ଜାଣିଛି ତୁମେ ଯାଇପାରିବନି। ଆଉ ତୁମେ ସେମିତି କେବେ ଠିକ୍ ବି ନୁହଁ। ଆଉ ତୁମେ କ'ଣ ମୋତେ ଡିଭୋର୍ସ ଦେବା କଥା କହୁଥିଲ? ମୁଁ ଏବେ ସମସ୍ତଙ୍କ ଆଗରେ କହୁଛି, ମୁଁ ତୁମକୁ ଡିଭୋର୍ସ ଦେବି। କାରଣ ସନ୍ଦେହୀ ସ୍ୱାମୀ ପାଖରେ ଗୋଟେ ଭଲ ସ୍ତ୍ରୀ ରହିବା ବହୁତ କଷ୍ଟ। ତୁମକୁ ସନ୍ଦେହୀ ସ୍ତ୍ରୀ ଦରକାର, ତ ମୁଁ ତୁମ ପାଖରେ ରହିବିନି। ତ ଆପଣମାନେ ଚିନ୍ତା କରନ୍ତୁ, କିଛି ନ ଜାଣି, କିଛି ନ ଶୁଣି ଗୋଟେ ନାରୀକି ସନ୍ଦେହ କରିବା ବହୁତ କଷ୍ଟ। ସବୁ ନାରୀ ସମାଜରେ ଖରାପ ନୁହନ୍ତି। ଆଉ ସବୁ ନାରୀ ଯଦି ଖରାପ ହେବେ, ତାହେଲେ ମା ଶବ୍ଦ ରହିବନି। ଯାହାର ପ୍ରକୃତି ଖରାପ, ସିଏ ଖରାପ। କାରଣ କିଛି ନାରୀଙ୍କ ପାଇଁ ସବୁ ନାରୀକୁ ଭୁଲ ଆଖ୍ୟା ଦେବା ବହୁତ ବଡ଼ ମହାପାପ। ତ ନାରୀ ଜାତିଠୁ ମହାନ ବୋଲି କିଛି ନାହିଁ। ତ ନାରୀକୁ ଯଦି ସନ୍ଦେହ କରିବା, ନିଜ ସ୍ତ୍ରୀକୁ ସନ୍ଦେହ କରିବା, ତାଠୁ ବଡ଼ ପାପ କିଛି ନାହିଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Love you all. Jay Jagannath.